মন নম মিত্ৰাণী মোৰ সন্তোষ আপোন মানুহ আপোনাৰ অতি প্ৰিয় ইউটিউব চেনেল বিন্দাস ক্লাছ কু স্বাগত পূৰ্ব ক্লাছৰে আমি পঢ়ি থাকে সন্ধি কেতিয়ে প্ৰকাৰ নামগুড়িক কওঁ কিন্তু স্বৰসন্ধি ৰ আঠ প্ৰকাৰ সেইগুড় নাম বি পঢ়ি ল'লে পূৰ্ব ক্লাছ স্বৰসন্ধি প্ৰথম বিষয় দীৰ্ঘ সন্ধি উপৰি আজি আমি পঢ়িবা চলু ডেৰী নকৰি ষ্টাৰ্ট কৰিব চারিগোটি নিয়ম নেই দীর্ঘ দীর্ঘসন্ধি গঠিত চারোটি নিয়ম আমি দীর্ঘসন্ধি মনে রকলে আীর্ঘসন্ধি আম দেখ সেই চারিগোটি নিয়মকু মনে রক্ষা প্রথমে অ এবং আ যুক্ত অ এবং আ যুক্ত হয়েকি আ আদেশ ই এবং দীর্ঘ যুক্ত ই এবং দীর্ঘই যুক্ত হয়ে দীর্ঘই আদেশ উ এবং দীর্ঘ উ যুক্ত উ এবং দীর্ঘ যুক্ত হয়ে দীর্ঘ আদেশ চতুর্থ রু এবং দীর্ঘ রু যুক্ত রু এবং দীর্ঘ রু যুক্ত হয়ে রু দীর্ঘ রু আদেশ এই দীর্ঘ সন্ধির উদাহরণ অটে এই দীর্ঘ সন্ধির উদাহরণ আমি মনে রাখলে উদাহরণ দেখি আমি কোপার এই উদাহরণটি সন্ধির উদাহরণ না দীর্ঘ সন্ধির উদাহরণ নুহে চলো তাহলে আমি দীর্ঘ উদাহরণ উদাহরণগুড়ি এবার দেখা বর্তমান নেক্সট ଅ ଏବଂ ଆ ଯୁକ୍ତ ଅ ଏବଂ ଆ ଯୁକ୍ତ ହୋଇ ଆଦେଶ ଉଦାହରଣ ଦେବ ଶବ୍ଦର ଅନ୍ତ୍ୟ ବର୍ଣ୍ଣ ଅର୍ଚ୍ଚନା ଶବ୍ଦର ପ୍ରଥମ ବର୍ଣ୍ଣ ଅ ଯୁକ୍ତ ହୋଇ ଦେବାର୍ଚ୍ଚନା ଶବ୍ଦରେ ଆଦେଶ ହୋଇଅଛି ସେହିପରି ଧର୍ମଯୁକ୍ତ ଅଶୋକ ଧର୍ମାଶୋକ ଧର୍ମ ଶବ୍ଦର ଅନ୍ତ୍ୟ ବର୍ଣ୍ଣ ଅଶୋକ ଶବ୍ଦର ପୂର୍ବବର୍ଣ୍ଣ ବା ପ୍ରଥମ ବର୍ଣ୍ଣ ଅ ଯୁକ୍ତ ହୋଇ ଧର୍ମାଶୋକରେ ଆଦେଶ ହୋଇଅଛି ସେହିପରି ରତ୍ନଯୁକ୍ତ ଆକାର ରତ୍ନାକର ରତ୍ନର ଅନ୍ତ୍ୟବର୍ଣ୍ଣ ଅ ଆକାର ଶବ୍ଦର ପ୍ରଥମ ବର୍ଣ୍ଣ ଆ ଯୁକ୍ତ ହୋଇ ରତ୍ନାକର ଶବ୍ଦରେ ଆଦେଶ ହୋଇଅଛି ସେହିପରି ସିଂହଯୁକ୍ତ ଆସନମ ସିଂହାସନ ସିଂହ ଶବ୍ଦର ଅନ୍ତ୍ୟବର୍ଣ୍ଣ ଅ ଆସନମ ଶବ୍ଦର ପ୍ରଥମ ବର୍ଣ୍ଣ ଆ ଯୁକ୍ତ ହୋଇ ସିଂହାସନମ ଶବ୍ଦରେ ଆଦେଶ ହୋଇଅଛି ଏବେ ଆମେ ଜାଣିବା ବିଦ୍ୟାଯୁକ୍ତ ଅର୍ଜନମ ବିଦ୍ୟା ଅର୍ଜନମ ବିଦ୍ୟାର ଆଜନ ଅର୍ଜନମ ଶବ୍ଦର ପୂର୍ବବର୍ଣ୍ଣ ବା ପ୍ରଥମ ବର୍ଣ୍ଣ ଅ ଯୁକ୍ତ ହୋଇ ବିଦ୍ୟା ଅର୍ଜନ ହୋଇଅଛି ସେହିପରି ପିତାଯୁକ୍ତ ଅସ୍ଥି ପିତାସ୍ଥି ପିତା ଶବ୍ଦର ଅନ୍ତିମ ବର୍ଣ୍ଣ ଆ ଅସ୍ଥି ଶବ୍ଦର ପ୍ରଥମ ବର୍ଣ୍ଣ ଅ ଯୁକ୍ତ ହୋଇ ପିତାସ୍ଥି ଶବ୍ଦରେ ଆଦେଶ ହୋଇଅଛି ସେହିପରି ବିଦ୍ୟାଯୁକ୍ତ ଆଳହ୍ୟ ବିଦ୍ୟାଳୟ ବିଦ୍ୟା ଶବ୍ଦର ଅନ୍ତ୍ୟବର୍ଣ୍ଣ ଆ ଆଳୟ ଶବ୍ଦର ପୂର୍ବବର୍ଣ୍ଣ ବା ପ୍ରଥମ ବର୍ଣ୍ଣ ଆ ଯୁକ୍ତ ହୋଇ ବିଦ୍ୟାଳୟ ଶବ୍ଦରେ ଆଦେଶ ହୋଇଅଛି ସେହିପରି ଗଦା ଯୁକ୍ତ ଆଘାତ ଗଦାଘାତ ଗଦା ଯୁକ୍ତ ଆଘାତ ଗଦା ଶବ୍ଦର ଅନ୍ତ୍ୟ ବର୍ଣ୍ଣ ଆଘାତ ଶବ୍ଦର ପୂର୍ବବର୍ଣ୍ଣ आ युक्त होई गदाघात रे आ आदेश होईंगा युक्त अ एवं आ युक्त होई आदेशा हला एबे किपर हम जान ले देन जानिबा में नेक्स्ट इ एवं दीर्घ इ युक्त इ एवं दीर्घ इ युक्त होई दीर्घई आदेश अभियुक्त इष्टह अभिष्टह

তাপরে আমি এবে দেখিবা নেক্সট উ এবং দীর্ঘ উ যুক্ত উ এবং দীর্ঘ উ যুক্ত হই দীর্ঘ উ আদেশ উদাহরণ ভানুযুক্ত উদয় ভানুদ্য় ভানু শব্দর অন্তম বর্ণ উ যুক্ত উদয়হ শব্দর প্রথম বর্ণ উ যুক্ত হয়ে ভানুদ্য় শব্দরে দীর্ঘ উ আদেশ হয়ে অ সেইপর লঘুযুক্ত উর্মি হি লঘুর্মিহি লঘু শব্দর অন্তিম বর্ণ উ উর্মি হি শব্দর প্রথম বর্ণ উ দীর্ঘ উ যুক্ত হয়ে লঘুর্মি দীর্ঘ উ আদেশ হয়ে অছি সেইপরি বধুযুক্ত উক্তি বধুক্তি বধূ শব্দর দীর্ঘ উক্তি শব্দর পূর্ববর্ণ বা প্রথম বর্ণ উ যুক্ত হয়ে বধুক্তি দীর্ঘ আদেশ হয়ে অ সেইপর বধুযুক্ত উর্মিকা বধূ উর্মিকা বদ্ধ শব্দর অন্ত্য মর্ণ দীর্ঘ উর্মিকা শব্দর প্রথম মন দীর্ঘ যুক্ত হয়ে বধূ উর্মিকার দীর্ঘ আদেশ হয়ে অবেম বিষয়ে জানলে চতুর্থ নিয়ম এবার জাঁয়া চলো নেক্সট রু এবং দীর্ঘ রু যুক্ত রু এবং দীর্ঘ রু

ଯୁକ୍ତ ହୋଇ ହତୃକାର ଦୀର୍ଘରୁ ଆଦେଶ ହୋଇଅଛି ପିତୃଯୁକ୍ତ ଋଷଭ ପିତୃ ଶବ୍ଦର ଅନ୍ତ୍ୟ ବର୍ଣ୍ଣରୁ ଋଷଭ ଶବ୍ଦର ପ୍ରଥମ ବର୍ଣ୍ଣରୁ ଯୁକ୍ତ ହୋଇ ପିତୃଷଭରେ ଦୀର୍ଘରୁ ଆଦେଶ ହୋଇଅଛି ଏବେ ଆମେ ଜାଣିଲେ ଦୀର୍ଘ ସନ୍ଧିର ଚାରି ଗୋଟିଏ ନିୟମ ବିଷୟରେ ଏହି ନିୟମ ଅନୁସାରେ ଦୀର୍ଘ ସନ୍ଧିର ଚାଲ ଆଉ କେତେକ ଉଦାହରଣ ଦେଖିବା ପରମଯୁକ୍ତ ଅର୍ଥ ପରମାର୍ଥ ପୂର୍ବ ବର୍ଣ୍ଣର ଅ पर वर्णर अयुक्त हुमर्थ विद्याुक्त अभ्यास विद्याभ्यास दर्भजुक्त आसनम दर्भासन दशमी जुक्त इति दशम इति अस्थित इदम अस्तिदम गुरुक्त उपदेश गुरुपेस यही चार गोटी नियमको बादे केतक स्थान दीर्घ दीर्घसन्धि हे ताको व्याकरण शास्त्र कन् कुखा ଅପବାଦ ବ୍ୟାକରଣ ପ୍ରୟୋଗରେ ପ୍ରଚଳିତ ବିଧିକୁ ବାଧା ଦେଇ ଯେଉଁ ବିଧିର ଆରମ୍ଭ କରାଯାଏ ତାହାକୁ ଅପବାଦ କୁହାଯାଏ ଅପବାଦ ମାନେ ବ୍ୟାକରଣ ଯେଉଁ ଆମେ ପୂର୍ବରୁ ଚାରୋଟି ନିୟମ ପଢ଼ିଲେ ସେହି ନିୟମକୁ ବାଧା ଦେଇ ଯେଉଁ ନୂତନ ବିଧିର ଆରମ୍ଭ କରାଯାଏ ତାହାକୁ ଆମେ ଅପବାଦ ସୂତ୍ର ବୋଲି କୁହାଯାଏ ସେ ଅପବାଦ ସୂତ୍ର କ'ଣ ଚାଲ ଦେଖିବା ନେକ୍ସଟ କୂଳଯୁକ୍ତ ଅଟା କୂଳଟା କୂଳ ଶବ୍ଦର ଅନ୍ତିମ ବର୍ଣ୍ଣ ଅ ଅଟା ଶବ୍ଦର ପ୍ରଥମ ବର୍ଣ୍ଣ ଅଯୁକ୍ତ ହୋଇ ଆଦେଶ ହେବା କଥା କିନ୍ତୁ ଅପବାଦ ହୋଇ ଅି ଆଦେଶ ହୋଇଅଛି କୂଳଟା କର୍କଯୁକ୍ତ ଅନ୍ଧୁ କର୍କନ୍ଧୁ ସେହିପରି ମାର୍ତ୍ଯୁକ୍ତ ଅଣ୍ଡ ମାର୍ତ୍ ସକଯୁକ୍ତ ଅନ୍ଧହୁ ସକନ୍ଧୁ ସେହିପରି ସାରଯୁକ୍ତ ଅଙ୍ଗ ସାରଙ୍ଗ ସାରର ଅନ୍ତ୍ୟବନ ଅଙ୍ଗର ପୂର୍ବବର୍ନ ବା ପ୍ରଥମବନ ଅ ଯୁକ୍ତ ହୋଇ ଆଦେଶ ହେବା କଥା କିନ୍ତୁ ଏଠି ଆଦେଶ ହୋଇନାହିଁ ସୀମଯୁକ୍ତ ଅନ୍ତଃ ସୀମନ୍ତ ସେହିପରି ପତଯୁକ୍ତ ଅଞ୍ଜଳି ପତଞ୍ଜଳି ମନସ୍ଯୁକ୍ତ ଈଶାହା ମନୀଷାହା ଏହିପରି ଅପବାଦ ସୂତ୍ର ଅନୁସାରେ ଏହି ନିୟମ ଗୁଡ଼ିକୁ ଦୀର୍ଘସନ୍ଧି ବୋଲି କହିବା ଆଜି ଦୀର୍ଘସନ୍ଧିର সব বিষয়েৰে আমি জানিলে নিয়ম আৰু তাৰ অপবাদ সূত্ৰ বিষয়ে জানিলে নেক্সট ক্লাছ আমি জানে গুণসন্ধি আৰু তাৰ অপবাদ নিম আপোনাক ছট ৰেষ্ট যদি ভিডিঅ'টি ভাল লাগি থাকে ত' সবসক্ৰাইব সৈতে লাইক বি কৰোঁ আৰু চেয়াৰ বি কৰো জয় জগন্নাথ থেংক ইউ